हीराकुड ड्यामर निर्माण शैली और भूकंप क्षमता अनुधान कले एमएनआईटी विशेषज्ञ दल। यह टीम आज हीराकुद्रे पहुंची प्रथम मुख्य जंत्री कार्यालय आलोचना करते हीराकुड ड्याम को जा भूकंप निरोध शक्ति केते रही तार परीक्षा कर। जयपुर एमएनआईटी मालवीय नेशनल इंस्टीट्यूट ऑफ टेक्नोलॉजी रो एक छह जणिया विशेषज्ञ दल ए परीक्षा करुछंती हीराकुड ड्याम किभली भाव निर्माण होईची, भूकंप हेले या निरोध करिपारिबो कि नाही, सही समय भूकंप निरोध करबा बोली हीराकुड बंध निर्माण करा जायची कि तार मध्य अनुधान हेबो। जदि भूकंप निरोध करिवारे कोनोसे तुष्टि रहे केन्द्र सरकार को तार रिपोर्ट प्रदान करिवे एवं पर एथरे संशोधन करा जिवो। एर सुरक्षा नहीं एक पायलट स्टडी रिपोर्ट भारत सरकार को देबे बोली जाना पड़ी। हीराकुद्र सुरक्षा और निरापत्ता एथिरे प्रस्ताव रहिबो। टीम रे आईआईटी चेन्नई रो जणे, भारत सरकार को जल मिशन रो जणे और ओडिशा सरकार को डैम सेफ्टी चीफ इंजीनियर सामिल अछंती। ସେମାନେ ତାଙ୍କର ରିସର୍ଚ୍ଚ କରିବେ, ଆସିଛନ୍ତି ଏମଏନଆଇଟି ଜୟପୁରରୁ, ସେମାନେ ତାଙ୍କର ରିସର୍ଚ୍ଚ କରିବେ, ବୁଲିକି ଦେଖିବେ ଆଉ। ଏଇଟା ଛଅ ଜଣିଆ ଟିମ୍ ଆସିଛି, ସେମାନେ କ'ଣ ଡ୍ୟାମ୍ ପୁରା ଦେଖିବେ ଆଉ। ଏମଏନଆଇଟି ଅଛନ୍ତି ଆପଣଙ୍କର ଚେନ୍ନାଇ, ଆଇଆଇଟି ଚେନ୍ନାଇରୁ ଆସିଛନ୍ତି। ଦୀର୍ଘ 65 ବର୍ଷ ହେବ ହୀରାକୁଦ ଡ୍ୟାମ୍ର ନିର୍ମାଣ ପରଠୁ ବନ୍ଦର ସୁରକ୍ଷା ଓ କ୍ଷମତା ଉପରେ କୌଣସି ଯାଞ୍ଚ ହୋଇନଥିଲା। ସୂଚନା ଅନୁସାରେ ଭୂକମ୍ପ ପ୍ରବଣତା ଅଞ୍ଚଳ ମଧ୍ୟରେ ହୀରାକୁଦ ଅଞ୍ଚଳ ଡି କାଟେଗୋରିରେ ରହିଛି, ଯାହାକି ସବୁଠୁ କମ୍ ବିପଦପୂର୍ଣ୍ଣ ଅଟେ। ଯେଉଁ ଭୂକମ୍ପ ହେଉଛି ସାମାନ୍ୟ ଯନ୍ତ୍ର ଦ୍ୱାରା ମାପ କଲେ ଜଣାପଡ଼ିଯାଏ। ବିଶେଷଜ୍ଞ ଦଳ ଡ୍ୟାମ୍ର ବିଭିନ୍ନ ଦିଗ ଉପରେ ଯାଞ୍ଚ କରିବେ। ହୀରାକୁଦ ନଦୀବନ୍ଧ ପାଖ ଅଞ୍ଚଳରେ ଅନେକ ଗୁଡ଼ିଏ ଖଣି ଖାଦାନ ଖୋଳାଯାଉଥିବାରୁ ଏହାର ଯାଞ୍ଚ ହେଉଛି। ପୂର୍ବରୁ ହୀରାକୁଦ ନଦୀବନ୍ଧ ଓ ଶାଖା କେନାଲ ସୁରକ୍ଷା ନେଇ ରାଜ୍ୟ ସରକାର 855 କୋଟି ଟଙ୍କା ଘୋଷଣା କରିଛନ୍ତି। ଏଥିରେ ଉଭୟର ନବୀକରଣ କରାଯିବ। ହୀରାକୁଦ ଡ୍ୟାମ୍ର ବିଭିନ୍ନ ଫାଉଣ୍ଡେସନ ଗ୍ୟାଲେରୀ, ସ୍ପିଲୱେ, ଆଚିଭମେଣ୍ଟ ଓ ସଂଲଗ୍ନ ହୀରାକୁଦ ବନ୍ଧର ପୁନର୍ସଂଯୋଜନ ହେବା ନିଷ୍ପତ୍ତି ହୋଇଛି। ହୀରାକୁଦ ବନ୍ଧର ଯେଉଁ ଭୂକମ୍ପ ଆସିଲେ ହୀରାକୁଦ ବନ୍ଧ ପ୍ରତି ବିପଦ ଅଛି କି ନାହିଁ, କେତେ ବିପଦ ଅଛି ତାହା ଯାଞ୍ଚ କରିବା କଥା। କାରଣ ଇତିମଧ୍ୟରେ ଆମର ଖଣି ଖାଦାନ କାମ ବହୁତ ତୀବ୍ରତର ହୋଇଛି ଏବଂ ବହୁତ ପ୍ରସାରିତ ମଧ୍ୟ ହୋଇଛି, ଆଗାମୀ ଦିନରେ ଆହୁରି ପ୍ରସାରିତ ହେବାକୁ ଯାଉଛି। ତେଣୁ ଏଭଳି ସମୟରେ ଇଏ ଯଥାର୍ଥ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ହୀରାକୁଦ ନଦୀବନ୍ଧର ଭୂକମ୍ପ ନିରୋଧକ ଶକ୍ତି କେତେ, ତାର ନିର୍ମାଣ ଶୈଳୀକୁ ଭୂକମ୍ପ ପ୍ରତିରୋଧକୁ ଆଖି ଆଗରେ ରଖି ନିର୍ମାଣ କରାଯାଇଛି କି ନାହିଁ ଏତେ ବର୍ଷ ପୂର୍ବେ, ସେସବୁ ଯାଞ୍ଚ କରିବା ଏବଂ ବର୍ତ୍ତମାନ ସ୍ଥିତିର ଆକଳନ କରି ଯଦି ଆବଶ୍ୟକ ତାହେଲେ ତାର ସଂଶୋଧନ କାର୍ଯ୍ୟ କରିବା ଅପରିହାର୍ଯ୍ୟ ଅଟେ। ହୀରାକୁଦ ଡ୍ୟାମ୍କୁ ଏବେ ତିଆରି ହେଲା ପରେ ପାଖାପାଖି 65 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି, 65 ଇୟର୍ରୁ ଅଧିକ ହେଲାଣି। ଡ୍ୟାମ୍ର ବର୍ତ୍ତମାନ ମରାମତି ଜରୁରୀ ହୋଇପଡ଼ିଛି। ଫାଷ୍ଟ ତିଆରି ହେଲା ବେଳକୁ ଯେଉଁଟା ହୋଇଥିଲା ସେଇଟା ମାନେ କମିଯାଇଛି, ଲୁପ୍ତପ୍ରାୟ ହୋଇଯାଇଛି। ଯେମିତି ଇଲେକ୍ଟ୍ରିସିଟି ପ୍ରଡକ୍ସନ 236 ମେଗାୱାଟ୍ ଥିଲା, ବର୍ତ୍ତମାନ କମିଯାଇଛି। ଏଇଟା ମରାମତି ହେଲା ପରେ ଇଲେକ୍ଟ୍ରିସିଟିର ପ୍ରଡକ୍ସନ ବଢ଼ିବ। କେନାଲରେ ଯେଉଁ ଟେଲ୍ ଏଣ୍ଡକୁ ଯେଉଁ ମାଟି ଜମା ହେଇକି ଯେଉଁ ପାଣି ଯାଇ ପାରୁନଥିଲା ସେଇଟା କଂକ୍ରିଟ ଷ୍ଟ୍ରକ୍ଚର୍ ହେଇଗଲେ ଟେଲ୍ ଏଣ୍ଡକୁ ଯାଇପାରିବ, କେନାଲ ଏକ୍ସଟେନସନ୍ ହେଇପାରିବ। ଗସ୍ତରୁ ଫେରିବା ପରେ ଏହି ଟିମ୍ ଏହାର ବିସ୍ତୃତ ରିପୋର୍ଟ କେନ୍ଦ୍ର ସରକାରକୁ ପ୍ରଦାନ କରିବେ। ସମ୍ବଲପୁର ମଳଭଙ୍ଗ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।